ଆମେ ଆସିଛୁ ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କିଛି କହିପାରିବୁନି, ରେସ୍କ୍ୟୁ ଚାଲିଯାଉଛି, ବର୍ତ୍ତମାନ ସୁଦ୍ଧା କାମ କମ୍ପ୍ଲିଟ୍ ହେଇନାହିଁ। ଆମ ଅଫିସର ସାର୍ ଅଛନ୍ତି, ସାର୍ ତାଙ୍କୁ ପଚାରନ୍ତୁ। ପୁରା ଭୟଙ୍କର ଦୃଶ୍ୟ ଥିଲା, ମାନେ ବସ୍ଟା ଛିଡ଼ା କରିକି ପାସେଞ୍ଜର ଓହ୍ଲଉଥିଲା, ଯାହାଫଳରେ ପଛରୁ ଇଏ ଦୂତ ମନ୍ଦିର ଆସି ଟ୍ରକ୍ଟା ମାଇଲା ପଛ ଆଡ଼ୁ ବାଡ଼େ ହେଲା, ପୁରା ସାତ ଜଣ ଲୋକ ମରିଯାଇଛନ୍ତି ପୁରା ସ୍ପଟ। ହଁ, ଗୋଟେ ଛୋଟ ଝିଅ, ଗୋଟେ ଛୋଟ ଛୁଆଟେ, ଝିଅ ଛୁଆଟେ, ଗୋଟେ ତା ମା ଆଉ ବୟସ୍କ ଲୋକ, ଗୁରୁତର ଆହତ ମିନିମମ୍ 10-15 ଜଣ ଗୁରୁତର ଆହତ। ହଁ, ଏଠି ଭୀଷଣ ଭୟଙ୍କର ରୂପ ଧାରଣ କରିଥିଲା, ଯେ ପଛରୁ କୋଇଲା ଟ୍ରକ୍ଟା ଆସିକରି ଶାନ୍ତିଲତା ପଛକୁ ବାଡ଼େଇଦେଲା, ବୋଟ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଲା, ନ୍ୟାସନାଲ ହାଇ ତଳପଟରୁ ଯେ ସ୍ଲିପ୍ ରୁଟ୍ ଅଛି, ସ୍ଲିପ୍ ରୁଟ୍ ଗଡ଼େ ପକେଇଲା, ଯାହାଫଳରେ 5 ଜଣ ଉର୍ଦ୍ଧ, ବର୍ତ୍ତମାନ ଯାହା ରିପୋର୍ଟ ମିଳୁଛି 5 ଜଣ ଉର୍ଦ୍ଧ ଲୋକ ମରିଯାଇଛନ୍ତି, ତା ଭିତରେ ଛୋଟ ପିଲା ବି ଜଣେ ଅଛି, ଆଉ ବଡ଼ ଭୟଙ୍କର ଥିଲା, ରାସ୍ତା ସବୁ ଜାମ୍ ହେଇଛି ବର୍ତ୍ତମାନ ସୁଦ୍ଧା। ମହିଳା ସବୁ ମେଡିକାଲ ଯାଇଛନ୍ତି, ସେ ଆମେ